नमस्कार सहरर छोट बड़ खबर सह आज स्पीड न्यूज को स्वागत करुछी मोरनिता। सोर उपेन्द्रनाथ महाविद्यालय परिसर में दुई दिनिया योग शिविर अनुषित हो कार्यक्रम को जलधर पाढ़ी परिचालना करथिबा बेले कल्पना कुमारी महापात्र रवींद्र कुमार बिहारी प्रमुख व्यक्ति योग देते। योग शिविर में महाविद्यालय छात्र छात्री कार्यरत अध्यक्ष और कर्मचारी माने उपस्थित रही। आनंद मार्ग द्वारा प्रयोजित कार्यक्रम योग साधना तत्वज्ञान महाविद्यालय छात्र छात्री मान दुई दिन धरी अक्लांत परिश्रम कर बहु संख्यार पिला अध्यापक अध्यापिका योगदान कर उपकारिता बहुत जानते गवर्नमेंट ऑफ इंडिया बर्तन चिंता करमर पाठ्यक्रम आमर कोर्स स्टडी रे योग शिक्षा को योग करिया योग प्रोग्राम आमर आनंद मार्ग बालेश्वर ତାଙ୍କ ସହଯୋଗରେ ସନ୍ନ୍ୟାସୀ ଏବଂ ସନ୍ନ୍ୟାସୀମାନଙ୍କ ସହଯୋଗରେ ଆଜି ଗତକାଲି ଏବଂ ଆଜି ଦୁଇ ଦିନ ଧରି କାର୍ଯ୍ୟକ୍ରମ ଯୋଗ କାର୍ଯ୍ୟକ୍ରମ ଚାଲିଛି। ସୁକାନ୍ତି ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଜାତୀୟ ଏକତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ସୁନ୍ଦର ଭାବେ ଭାରତର ସୁସଜ୍ଜିତ ମାନଚିତ୍ର ସହ ଜାତୀୟ ଏକତାର ବାର୍ତ୍ତା ଦେଇଛନ୍ତି। ଓଡ଼ିଶା ସରକାରଙ୍କ ସହାୟତାରେ ସୁବର୍ଣ୍ଣପୁର ପଞ୍ଚାୟତ ସମିତି ଜିଲ୍ଲା ପ୍ରଶାସନ ଏବଂ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ସଭା ଆୟୋଜିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ପଣ୍ଡା ବ୍ଲକ ଅଧ୍ୟକ୍ଷା ମନ୍ଦାକିନୀ ନାଗ ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ଶାନ୍ତି କୁଟୀରରେ ରହୁଥିବା ସମସ୍ତ କୁଷ୍ଠରୋଗୀମାନଙ୍କୁ ପ୍ରଥମ ପର୍ଯ୍ୟାୟରେ 5,000 ଟଙ୍କା ଦିଆଯାଇଥିବା ବେଳେ ଅନ୍ୟ ଉପରେ ନିର୍ଭର ନକରି ଛତୁ ଫୁଲ କୁକୁଡ଼ା ଓ ଛେଳି ଚାଷ କରିବାକୁ ଜିଲ୍ଲାପାଳ କହିଛନ୍ତି। ବାହାନଗା ବ୍ଲକ ଗୋପାଳପୁର ବଜାର ନିକଟରେ ଥିବା ଏକ ପୋଖରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକଙ୍କୁ ଦେଖିବା ପାଇଁ ଶହ ଶହ ଲୋକଙ୍କ ଭିଡ଼ ଲାଗିଥିବା ବେଳେ ମୃତକଙ୍କ ପରିଚୟ ଏବେ ସୁଦ୍ଧା ମିଳିନାହିଁ। ତେବେ ସ୍ଥାନୀୟ ଲୋକେ ଉକ୍ତ ମୃତଦେହକୁ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟରେ ହିନ୍ଦୀ ଚଳଚ୍ଚିତ୍ର ଅଭିନେତା କମଳ ହାସେନଙ୍କୁ ଡକ୍ଟରେଟ୍ ଉପାଧି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଉତ୍ସବରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ସଙ୍ଗୀତ ପରିବେଷଣ କରିଥିବା ବେଳେ ପ୍ରଫେସର ସୁପ୍ରିୟା ପଟ୍ଟନାୟକ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ସଭାପତି ପ୍ରଫେସର ମୁକ୍ତିକାନ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। 8 ଦିନ ଧରି ଚାଲିଥିବା ପାରାଦୀପ କଳିଙ୍ଗ ବାଲିଯାତ୍ରା ସମାପ୍ତ ହୋଇଯାଇଛି। ଶେଷ ସନ୍ଧ୍ୟାରେ ମନ୍ତ୍ରୀ ସୁଦାମ ମାରାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମନ୍ତ୍ରୀ ରଘୁନନ୍ଦନ ଦାସ, ବିଧାୟକ ପ୍ରଶାନ୍ତ ମୁଦୁଲି ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଅନ୍ୟପଟେ ଓଡ଼ିଶାର ବିଶିଷ୍ଟ ନୃତ୍ୟଶିଳ୍ପୀ ମୀରା ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ଅତି ସୁନ୍ଦର ଭାବରେ ସେମାନେ କରିଛନ୍ତି ଏବଂ ନିରବଚ୍ଛିନ୍ନ ଭାବରେ ଏତେଦିନ ଧରିକରି କାର୍ଯ୍ୟକ୍ରମକୁ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଯେଉଁମାନେ ଆୟୋଜନ କରୁଛନ୍ତି, ଜିଲ୍ଲା ଅଧିକାରୀ ଜିଲ୍ଲାପାଳଠୁ ନେଇ ଲୋକାଲ ବିଧାୟକଠୁ ନେଇ ବାପି ଓ ଅନ୍ୟମାନେ ଯେଉଁମାନେ ସମସ୍ତେ ଅଛନ୍ତି, ପ୍ରତ୍ୟକ୍ଷ ପରୋକ୍ଷ ସାଧାରଣ ଜନତା ସମସ୍ତଙ୍କୁ ଧନ୍ୟବାଦ ଅପେକ୍ଷା। ଗୋଲମୁଣ୍ଡା ବ୍ଲକ ମଖଳା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଝୁଲିଲା ତାଲା। ବିଦ୍ୟାଳୟର 10 ଡିସିମିଲ୍ ଜାଗାକୁ ଜଣେ ବ୍ୟକ୍ତି ବେଆଇନ ଭାବେ ଅକ୍ତିଆର କରିନେଇଛି। ଏନେଇ ଗାଁ ଲୋକେ ବିଡିଓ, ଉପଜିଲ୍ଲାପାଳ ତଥା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ପ୍ରଶାସନ ଯେପର୍ଯ୍ୟନ୍ତ ଅକ୍ତିଆର ହୋଇଥିବା ଜାଗାକୁ ବିଦ୍ୟାଳୟ ପାଇଁ ଫେରାଇ ଆଣିନାହାନ୍ତି ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବଡ଼ ବାପା ମାନେ ବି ଲାଗିଛନ୍, ଆମର ଗାଁ ସବୁ ଭାଇ ବସି ସବୁ ଗାଁ ସମସ୍ତଙ୍କୁ ଲାଗିଛୁଁ। ସେ ଘର ଦ୍ୱାର ଗାଡ଼ି ପକଉଛେ ଆର୍ ଆମର କଥା ପଦକ୍ଷେପ କିଏ ବି ନେଇ ନେଉଛନ୍। ଦେଖନ୍ ଆଜ୍ଞା, ଆମର ଯେନ୍ 11 ଡିସିମିଲ୍ 15 ଡିସିମିଲ୍ 11 ଡିସିମିଲ୍ ଯେନ୍ ଅନ୍ୟ ଲୋକ କଭର୍ କରିଛେ ଆଜ୍ଞା, ସେ ଲୋକଟା ବର୍ଷାନୁବର୍ଷ ଆମେ ଅଭିଯୋଗ କରୁଛୁ ମଧ୍ୟ, କୌଣସି ତହସିଲଦାର କୌଣସି ପୋଲିସ କିମ୍ବା ବିଡ଼ିଓ କିମ୍ବା କୌଣସି ଲୋକ ତାର ମାନେ ଏଇଟା ସେ ଅଭିଯୋଗ ଦେଲା ପତ୍ରକୁ କୌଣସି ମତେ ଗ୍ରହଣ କରୁନାହାନ୍ତି। ଏଇଟା ତମର ଗାଁ ନା ତମର ସ୍କୁଲର ନା? ହଁ, ତମର ସ୍କୁଲର ନା କାଣା? ଅଲବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତମର କେତେ ଜଣ ଆଜ୍ଞା ଅଛନ୍? 6 ଜଣ। 6 ଜଣ ଆଜ୍ଞା ଅଛନ୍। ପୁଣି ହେଲା ଅଜଣା ଜନ୍ତୁର ଆତଙ୍କ। ନରସିଂହପୁର ପଶ୍ଚିମାଞ୍ଚଳ ଉଲ୍ଲାସକୋଟ ପନିକି ଜଙ୍ଗଲରେ 6 ଛେଳିଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ବି 29 ଛେଳି ନିଖୋଜ ଅଛନ୍ତି। ଗାଁର ଲିଙ୍ଗରାଜ ଅମାନ୍ତ ଓ ତାଙ୍କ ପତ୍ନୀ ଜଙ୍ଗଲକୁ 41 ଛେଳି ଚରାଇବାକୁ ନେଇଥିବା ବେଳେ ମଧ୍ୟାହ୍ନ ପରେ କୌଣସି ଛେଳିଙ୍କୁ ପାଇନଥିଲେ। ଖୋଜାଖୋଜି କରିବା ପରେ ଗୋଟିଏ କଟାମୁଣ୍ଡ ଓ କିଛି ଦୂରରେ 6 ମୃତ ଛେଳି ପାଇଥିଲେ। ଗୋଟିଏ ଛୋଟ ଛେଳି ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛି। ଏବେ ସୁଦ୍ଧା କେଉଁ ଜନ୍ତୁ ଆକ୍ରମଣ କରିଛି ସ୍ପଷ୍ଟ ହୋଇନଥିବା ବେଳେ ଏହା ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି।
अपडेट खबर जानिबा यूट्यूब लाइव ओडिशा न्यूज को सब्सक्राइब करूँ। आपण आम खबर को लाइक करूँ, कमेंट दिंतु, अधिक रु अधिक शेयर करूँ। नमस्कार।